ଖୋର୍ଦ୍ଧାରେ ମଲାଗୁଣି ନଦୀ ବିପଦ। ନଦୀର ଜଳସ୍ତର ବଢ଼ିଠାରୁ ଷଠିପଦର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ରାସ୍ତାରେ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଯାତାୟତ ଠପ୍। ଦୁଇ ଦିନ ହେବ ସମ୍ପୂର୍ଣ୍ଣ ଜଳବନ୍ଦୀରେ ରହିଥିଲେ ଗାଁ ଲୋକ। ତେବେ ବର୍ଷା ଛାଡ଼ିଯିବା ପରେ ଏ ଗାଁର ଅନେକ ପରିବାର ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ରହିଛନ୍ତି। ବହୁ ଅସୁବିଧାରେ ଅଛୁ ଆମେ, ଫନିଠୁ ବହୁ ଅସୁବିଧାରେ ଅଛୁ। ଇନାକ ବନ୍ୟା ଆଇଲା, ଆମର ଘର ଭାଗିଛି, ଆମକୁ ସହାୟତା ସରକାର ସହାୟତା କିଛି ମିଳିନି। ବହୁ ଅସୁବିଧାରେ ଅଛୁ, କୁଆଡ଼େ ଯାଇପାରୁନୁ, ଘରୁ ବାହାରି ପାରୁନୁ, ଘର ଭିତରେ ବି ପାଣି ପଶିଯାଇଛି, ଆଉ ଖାଇବା ପିଇବା ବି ବହୁ ଅସୁବିଧା। ଚୁଡ଼ା ଯୋଡ଼ିଏ ଆଣିକି ଖାଇଲୁ, ଆଉ କେହି ବି ଆସିନାହାନ୍ତି, ସରକାର ତରଫରୁ କେହି ଆସିନାହାନ୍ତି। ସରପଞ୍ଚ ଆସିଥିଲେ, ସେଇ ମୁହଁରୁ ଦେଖି ଦେଇକି ପଳାଇ ପାଣି ଘର ଭିତରେ ଆମେ ଅଛୁ। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କୌଣସି ସହଯୋଗ ଆମକୁ ମିଳିନାହିଁ, କି କୌଣସି ଲୋକ ଆସିକି ଏଠି ଦେଖା ଦର୍ଶନ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ବର୍ତ୍ତମାନ ଆମେ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ, ବର୍ତ୍ତମାନ ଆମେ ସାତ ଆଠ ଘର ଏ ଗାଁରେ ଅଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ କେମିତି ଆମର ଆସିକି ପ୍ରଶାସନ ଅଧିକା ତୁରନ୍ତ ଆମର ସ୍ପଟକୁ ଆସି ଅନୁଧ୍ୟାନ କରି କୌଣସି ଆମମାନଙ୍କର ସୁବିଧା କରିବା ପାଇଁ ଆମର ଏତିକି ନିବେଦନ କରୁଛୁ।